इसमें सब रिकॉर्ड होगा। ईजा पैसे से कर रहे हैं ना, यह सब रिकॉर्ड हो रहा है। दो बच्चे मीठी खीर, सचेतन करुची पंचायत टू। सोशल मीडिया रे ट्रेंडिंग होची पंचायत टू। दुई वर्ष परे एहा रिलीज होईची। अमेज़न प्राइम रे रिलीज होइतबा वेब सीरीज पंचायत टू समस्तंक मन जीति नेछि। विशेष करी युव वर्गंकु आकृष्ट करिछि एही सीरीज। गंडगोल, खराब भाषा रे गाळीगुलज, मर्डर ए सबु वर्तमान वेब सीरीज रो एक प्रकार अंश होइगलानि। मात्र एथिरे सबु किछि देखा जाय नै। ଗାଁର ଲୋକମାନଙ୍କୁ ବିଭିନ୍ନ ବିଷୟରେ ସଚେତନ କରିବା ସହ ସେମାନଙ୍କ ଚାଲିଚଳଣୀକୁ ନେଇ ଏହି ସିରିଜ୍ ପ୍ରସ୍ତୁତ ହୋଇଛି। ସିରିଜ୍ର ପ୍ରଥମ ସିନ୍ରେ ଯେଉଁ ପାଣିଟାଙ୍କିଠାରେ ଶେଷ ହୋଇଥିଲା, ପଞ୍ଚାୟତର ପ୍ରଥମ ସିଜିନ୍ ଠିକ୍ ସେଇଠୁ ହିଁ ଆରମ୍ଭ ହୋଇଛି ସିଜିନ୍ ଟୁ। MBA ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସଚିବ ଚାକିରି ମଧ୍ୟରେ ଟଣାଓଟରା ହେଉଥିବା ଅଭିଷେକଙ୍କ କାହାଣୀ ଆଗକୁ ବଢ଼ିଛି ପଞ୍ଚାୟତ ଟୁରେ। ଏଥର କିନ୍ତୁ କାହାଣୀ ଟିକେ ଅଧିକ ରୋମାଣ୍ଟିକ୍। କମେଡି ଛୁଙ୍କ ସହ ପରଷା ଯାଇଛି ସାମାଜିକ ସଚେତନତାର ବାର୍ତ୍ତା। ଏହି ସିରିଜ୍ରେ ନିଶାମୁକ୍ତି, ବାହ୍ୟ ମଳମୁକ୍ତି ଅଭିଯାନ ବାବଦରେ ହାସ୍ୟ ରସାତ୍ମକ ଢଙ୍ଗରେ ସଚେତନ କରାଯାଇଛି। ପୂର୍ବ ସିରିଜ୍ ଭଳି ଏଥର ବି ସରପଞ୍ଚ ସେହି ନିରକ୍ଷର ମ୍ୟାଡମ୍, ଯାହାଙ୍କ ସ୍ୱାମୀ ଗାଁ ରାଜନୀତିର ମୁଖ୍ୟ କାର୍ପଟଦାର। ଦୋ ବଚ୍ଚେ ମିଠି ଖିର୍ ଉସେ ଜାଦା ହେ ବାୱାସିର୍, ଏଭଳି ସଚେତନତା ବାର୍ତ୍ତା ସହ ଲୋକଙ୍କୁ ପରିବାର ନିୟୋଜନ ପାଇଁ ସଚେତନ କରାଯାଇଛି। ରାଜନୀତିରେ MLA ମାନଙ୍କ ଦବଦବା ସହ ପାୱାର ମିସ୍ଲିଡିଂର ଚିତ୍ରକୁ ଦର୍ଶାଯାଇଛି। ଏମିତିକି ପାୱାରଫୁଲ୍ ପଲିଟିକ୍ସ ପାଇଁ ସରକାରୀ ଅଧିକାରୀଙ୍କ ବଦଳିର ସୁନ୍ଦର ଚିତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।